ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ବହୁତ ଶୀତ ହେଇଥିଲା, ତ ମୁଁ ଏଠି ଚାଦର ଘୋଡ଼ିକି ଠିଆ ହେଇଥିଲି। ବାବା ତାଙ୍କର ଦାଣ୍ଡ ଲିପିବା ପାଇଁ କାଦ ଏକଦମ ରେଡ଼ି କରିଦେଇଥିଲେ ଆଉ ମୁଁ ବାବାଙ୍କୁ ଜଳଖିଆ ଦେଇକି, ଆଜି ଥିଲା ଆମର ସଂକ୍ରାନ୍ତି, ସଂକ୍ରାନ୍ତି ହୋମ ପାଇଁ ମାମା କରିଦେଇଥିଲେ ସବୁକିଛି ରେଡ଼ି। ସଂକ୍ରାନ୍ତି ହୋମ ଆମର ପ୍ରତ୍ୟେକଟି ସଂକ୍ରାନ୍ତିକୁ ସଂକ୍ରାନ୍ତି ହେଇଯାଏ। ଆଉ ଏଠି ସଂକ୍ରାନ୍ତି ପାଇଁ ମାମା ସବୁ ସଜାଡ଼ି ରଖିଥିଲେ, ଦେଖି ନିଅନ୍ତୁ। ଆଉ ତାପରେ ଏଠି ଆମର ଠାକୁର, ଆମ ଠାକୁର ଘରେ ସବୁବେଳେ ଲାଇଟ୍ ରୁହେ। ଆଉ ମୁଁ ଏଠି ରୋଷେଇ ବସାଇ ଦେଇଥିଲି, ମଟର ଆଳୁ ତରକାରୀ ସହିତ ଭାତ ଆଉ ରସମ ଥିଲା। ଆଉ ମୁଁ ବି ଏଠି ନାସ୍ତା କରି ନେଇଥିଲି। ନାସ୍ତାରେ କେତେଜଣ ମୁଢ଼ି ମିକ୍ସଚର୍ ଖାଆନ୍ତି, ମୋତେ ନିହାତି ଜଣେଇବେ। ଆଉ ତାପରେ ମୁଁ ମୁଢ଼ି ମିକ୍ସଚର୍ ଖାଇଲା ଭିତରେ ମୁଁ ବସାଇ ଦେଇଥିଲି ଭାତ। ଭାତ ହେବା ପାଇଁ ବହୁତ ଟାଇମ୍ ଲାଗୁଛି ଆମକୁ। ଆଉ ଆଜିର ମୁଢ଼ି ମିକ୍ସଚର୍ଟା ବହୁତ ଟେଷ୍ଟି ଥିଲା। ଆପଣମାନେ ଖାଇକି ନିହାତି ଟେଷ୍ଟ କରିକି ମୋତେ କହିବେ କି କେମିତି ଲାଗୁଛି। ଆଉ ମୋର ତ ଅଧିକାଂଶ ଟାଇମ୍ ବ୍ରେକଫାଷ୍ଟରେ ମୋର ମୁଢ଼ି ମିକ୍ସଚର୍ ହିଁ ଥାଏ। ଆଉ ଆଜିର ମୁଢ଼ି ମିକ୍ସଚର୍ଟା କିଛି ବେଷ୍ଟ, ବହୁତ ବଢ଼ିଆ ହିଁ ଥିଲା। ଆଉ ମୁଁ ଖାଇ ରୋଷେଇ ସାରି ସାରି ତାପରେ ମୁଁ ବାହାରି ଯାଇଥିଲି ଟହଲ ମାରିବା ପାଇଁ। ଟହଲ ମାରିକି ମୁଁ ଆସିକି ଖାଇକି ରେଷ୍ଟ ନେଇକି ତାପରେ ପୁଣି ବାହାରି ଆସିଲି କାମ କରିବା ପାଇଁ। କାମ ସାରିକି ଘର ଦାଣ୍ଡ ଝାଡ଼ୁ ମାରିକି ମୁଁ ପୁରାପୁରି ରେଡ଼ି ହେଇଯାଇଥିଲି ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ, ଆମର ଦାଣ୍ଡ ବି ମୁଁ ଛୁଞ୍ଚ ଦେଇ ଦେଇଛି, ମାନେ ଲିପାଲିପି ସରିଛି ଆମର, ଅଧା ଶୁଖି ବି ଯାଇଛି। ଆଉ ମୋର ମନେ ପଡ଼ିଲା କି ମୁଁ କିଛି ଦିନ ପୂର୍ବରୁ ପଦ୍ମ ମଞ୍ଜି ପକାଇଥିଲି ପାଣିରେ, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ବହୁ ଭୁଲି ଯାଇଛି। ଦେଖନ୍ତୁ, ସୋ ମୁଁ ଏଥିରେ ଦୁଇଟା ମଞ୍ଜି ପକାଇଥିଲି, ସେଥିରେ ମୁଁ ତିନିଟା ମଞ୍ଜି ପକାଇଥିଲି। ଆଉ ଏଇଥିରେ ଦୁଇଟା ମଞ୍ଜିରୁ ଗଜା ବାହାରି ଯାଇଥିଲା, ପତ୍ର ବାହାରି ଆସିଥିଲା। ଆଉ ପତ୍ର ଦୁଇଟା ବାହାରିଛି ବୋଲି ମୁଁ ଜାଣିନଥିଲି। ଯେତେବେଳେ ମୁଁ ଦେଖିଲି, ମୁଁ ଖୁସି ମାନେ ବହୁତ ଥିଲା। ଆଉ ଆପଣମାନେ ମୋ ମୁହଁରେ ଖୁସି ଦେଖିପାରୁଥିବେ କି ମୁଁ କେତେ ଖୁସି ଅଛି ବୋଲି ଆଜି। ଆଉ ମୁଁ ଭାବି ବି ନଥିଲି ଯେ ମଞ୍ଜିରୁ ପତ୍ର ବାହାରିବ, କିନ୍ତୁ ଫାଇନାଲି ପତ୍ର ବାହାରିଛି, ମୁଁ ବହୁତ ଖୁସି। ଆଉ ମୁଁ ଦୁଇ ଟାଇପ୍ର ମଞ୍ଜି ପକାଇଥିଲି। ଗୋଟେ ମୁଁ ହେଭି ଥଣ୍ଡା ପାଣିରେ ଦେଇଥିଲି ଆଉ ଗୋଟେ ନର୍ମାଲ୍ ପାଣିରେ ହିଁ ମୁଁ ପକାଇଥିଲି। ନର୍ମାଲ୍ ପାଣିରେ ମୁଁ ଯେଉଁ ମଞ୍ଜି ଗୁଡ଼ା ପକାଇଥିଲି, ସେଇଥିରେ ହିଁ କେବଳ ପତ୍ର ବାହାରିଛି। ଆଉ ଆପଣମାନେ କୋସିସ କରିବେ କି ଯେତେବେଳେ ବି ଆପଣ କୌଣସି ମଞ୍ଜି ପାଣିରେ ପକାଉଛନ୍ତି, ସେଇଟା ପୁରା ନର୍ମାଲ୍, ପୁରା ପାଇପ୍ରୁ ପାଣି ଆସିଲା ଭଳି ପାଣିରେ ହିଁ ପକାନ୍ତୁ, କାହିଁକିନା ତା'ର ଟେମ୍ପରେଚର୍ ବହୁତ ପ୍ରକାରର ଥାଏ। ତ ସେଇ ଟେମ୍ପରେଚର୍ରେ ଦେଖିକି ହିଁ ଆପଣମାନେ